କେଉଁ ମହିଳାମାନେ ଠିଆ ହୋଇ ଖାଇବାକୁ ଅଧିକ ଇଚ୍ଛା କରନ୍ତି। ମଣିଷ ଜୀବନରେ ପୁରୁଷଙ୍କୁ ଧନୀ ହେବା ଆଉ ନାରୀଙ୍କୁ ସୁନ୍ଦର ହେବା ବହୁତ ଜରୁରୀ ହୋଇଥାଏ। କାହିଁକି ନା ପୁରୁଷଙ୍କୁ ଅସୁନ୍ଦର ନାରୀ ପସନ୍ଦ ହୁଏ ନା, ଆଉ ନାରୀଙ୍କୁ ଗରିବ ପୁରୁଷ ପସନ୍ଦ ହୁଏ ନା। ଏହା ହିଁ ପ୍ରକୃତ ସତ୍ୟ। ଦୁନିଆରେ ପୁରୁଷ ଓ ସ୍ତ୍ରୀ ଭଗବାନଙ୍କର ଅଂଶ ଅଟନ୍ତି। କୁହାଯାଏ ଯେ ପୁରୁଷ ବା ସ୍ତ୍ରୀ ଯାହା ଆଚରଣ କରିଥାନ୍ତି ତାହା ନିଜ ଚିନ୍ତାଧାରା ଅନୁଯାୟୀ କରିଥାନ୍ତି। ଅନେକ ସମୟରେ ମହିଳାମାନେ ଇଚ୍ଛା କରିଥାନ୍ତି ଠିଆ ହୋଇ ସମ୍ପର୍କ ରଖିବା ପାଇଁ। ଶାସ୍ତ୍ର ଏବଂ ପାରମ୍ପରିକ ବିଶ୍ୱାସ ଅନୁଯାୟୀ ଯେଉଁ ମହିଳାମାନେ ଠିଆ ହୋଇ କେଶ ବାନ୍ଧନ୍ତି, ବାଳ କୁଣ୍ଡାଇ ବାନ୍ଧିବା ତାହା ଅଶୁଭ ବୋଲି ଧରାଯାଏ। ଏହାଦ୍ୱାରା ଘରେ ପଇସାର ଅଭାବ, ଦାରିଦ୍ର୍ୟତା, ଅଶାନ୍ତି ଦେଖାଦିଏ ବୋଲି ବିଶ୍ୱାସ ରହିଛି। ତେଣୁ ସର୍ବଦା ବସି କେଶ ବାନ୍ଧିବା ଉଚିତ ହୋଇଥାଏ। ନଚେତ୍ ଆର୍ଥିକ ଅଭାବ, ଦାରିଦ୍ର୍ୟତା ଲାଗି ରହିଥାଏ। ସର୍ବଦା ବସି କେଶ ବାନ୍ଧିବାକୁ ଶ୍ରେୟକର ବୋଲି କୁହାଯାଏ। ଏହା ବ୍ୟତୀତ ଠିଆ ହୋଇ ପ୍ୟାଣ୍ଟ ପିନ୍ଧିବା ମଧ୍ୟ ଅଶୁଭ ବୋଲି ବିବେଚନା କରାଯାଏ। ଯେଉଁ ମହିଳାଙ୍କ ବାଳ ଲମ୍ବା ହୋଇଥାଏ ଏବଂ ଡେଙ୍ଗା ହୋଇଥାନ୍ତି, ସେହି ମହିଳା ଠିଆ ହୋଇ ଶାରୀରିକ ସମ୍ପର୍କ ରଖିବାକୁ ସବୁଠାରୁ ଅଧିକ ପସନ୍ଦ କରିଥାନ୍ତି। ମନାଯାଇଥାଏ କି ଲମ୍ବା ବାଳ ଥିବା ମହିଳା ଶାରୀରିକ ସମ୍ପର୍କ ବନାଇବା ପାଇଁ କୌଣସି ସୀମାକୁ ବି ଯାଇଥାନ୍ତି, ଯାହା କଳ୍ପନା ଠାରୁ ଅଧିକ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।